କିଛି ଦିନ ପୂର୍ବରୁ କନକ ନ୍ୟୁଜ୍ରେ ଏକ ତଥ୍ୟ ଆସିଥିଲା କ'ଣ ନା ନବମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ଚାଲିଛି ସମିଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଚାଲିଛି ୟାର କ୍ୱେଶ୍ଚିନ୍ ପେପର୍ ଲିକ୍ ହେଇଛି। କେବେ ଏଇଟା 29 ତାରିଖର ଘଟଣା, ଠିକ୍ ଅଛି। ତ ତା ପରଦିନ ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା। ତ ନ୍ୟୁଜ୍ ପେପରର ସେ ଅଂଶଟାକୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲି, ସମସ୍ତେ ଦେଖିଥିବ। ତ ଘଟଣା କ'ଣ ନା ଆମ ନବମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ଚାଲିଛି ସମିଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଚାଲିଛି, ଏ କ୍ୱେଶ୍ଚିନ୍ ତିଆରି ହେଉଛି ଓଡ଼ିଶା ବୋର୍ଡ଼ରେ। ଆମ ବିଏସ୍ସି ଓଡ଼ିଶା କ୍ୱେଶ୍ଚିନ୍ ତିଆରି କରୁଛି। ସେଠୁ ଆସି ନୋଡାଲ ସେଣ୍ଟର ପୁଣି ଯାଉଛି କେଉଁଠିକି ସ୍କୁଲକୁ। ଆମ ସ୍କୁଲରେ ଯେଉଁ ସମୟରେ ଏକ୍ଜାମ୍ ହେବ ତାର କିଛି ସମୟ ପୂର୍ବରୁ ସେ ସିଲ୍ ଖୋଲାଯିବ ପ୍ରଶ୍ନପତ୍ର, ତାପରେ ପିଲାମାନଙ୍କୁ କ୍ୱେଶ୍ଚିନ୍ ପେପର୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କିନ୍ତୁ କ'ଣ ହେଇଛି ନା କ୍ୱେଶ୍ଚିନ୍ ପେପର୍ ଲିକ୍ ହେଉଛି। ପ୍ରଥମ ଦିନରୁ କ୍ୱେଶ୍ଚିନ୍ ପେପର୍ ଲିକ୍ ହେବା ଲାଗିଛି। ପ୍ରଥମ ଦିନ ଥିଲା ଇଂଲିଶ, ତାପରେ ଓଡ଼ିଆ ଥିଲା, ତାପରେ ହିନ୍ଦୀ ସଂସ୍କୃତ ଥିଲା, ତାପରେ ମ୍ୟାଥମେଟିକ୍ସ ଥିଲା, ତାପରେ ବିଜ୍ଞାନ। ଲଗାତାର ଭାବରେ ସବୁଯାକ କ୍ୱେଶ୍ଚିନ୍ ପେପର୍ କେବଳ ଲିକ୍ ହେଇ ଚାଲିଛି। ନ୍ୟୁଜ୍ରେ ଆସିଥିଲା କେବେ ତୃତୀୟ ଦିନ, ମାନେ ଯେଉଁଦିନ ହିନ୍ଦୀ ସଂସ୍କୃତ ଥିଲା ସେଇଦିନ କନକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା ଖବରଟା। ତା ପରଦିନ ନ୍ୟୁଜ୍ ପେପରରେ ଆସିଥିଲା କି ବୋର୍ଡ଼ ଜାଣିଦେଲାଣି। ସମୀର ରଞ୍ଜନ ଦାସ ମଧ୍ୟ ମନ୍ତବ୍ୟ ଦେଇଥିଲେ କି ଆମର ଯେ ବୋର୍ଡ଼ର ସଭାପତି ଅଛନ୍ତି ରମାଶିଷ ହାଜରା, ସେ ଏହାକୁ ନେଇ ତଦନ୍ତ କରୁଛନ୍ତି। ଯେତେବେଳେ ଖବର ସବୁ ଜାଣିଲେ ୟୁଟ୍ୟୁବ୍ ଚ୍ୟାନେଲର ସବୁ କ୍ରିଏଟର ମାନେ, ତାପରେ ବି ସେମାନେ ଶୁଣିଲେନି, ସେଇ ପ୍ରଶ୍ନପତ୍ର ଭାଇରାଲ କରିବାରେ ଲାଗିଲେ। ତ ବର୍ତ୍ତମାନ ଏ ସମସ୍ୟା ବହୁତ ବଢ଼ିଯାଇଛି, ମ୍ୟାଟର ବହୁତ ସିରିୟସ୍ ହେବାରେ ଲାଗିଲାଣି ଏବଂ ଏହାର ତଦନ୍ତ କିଏ କରିବ? କ୍ରାଇମବ୍ରାଞ୍ଚ। ବୁଝିପାରୁଛ? କ୍ରାଇମବ୍ରାଞ୍ଚ ପାଖକୁ ବର୍ତ୍ତମାନ ଏ ଖବର ଯାଇଛି। ସେ ୟାର ଇନଭେଷ୍ଟିଗେସନ୍ କରିବେ ଏବଂ ନିହାତି ପନିଶମେଣ୍ଟ ମଧ୍ୟ ମିଳିବ। ବୁଝିପାରୁଛ? ତ ଡିଟେଲ୍ସରେ ଆମେ ଅପଡେଟ୍ ଡିସ୍କସନ୍ କରିବା କ'ଣ ରହିଛି କ'ଣ ନାହିଁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଜୁକେସନ୍ ରିଲେଟେଡ୍ ଯେକୌଣସି ଅପଡେଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରହିବ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଦେଖ କ'ଣ ଅପଡେଟ୍ ରହିଛି ନା ଆସନ୍ତା 27 ତାରିଖରୁ ଆରମ୍ଭ ହୋଇଥିବା ନବମ ଶ୍ରେଣୀ ପ୍ରଥମ ସମିଟିଭ୍ ଆସେସମେଣ୍ଟ ପରୀକ୍ଷାର ପ୍ରଶ୍ନପତ୍ର ସହ ଉତ୍ତର ୟୁଟ୍ୟୁବରେ ଭାଇରାଲ ହୋଇଛି। ଏଭଳି ଘଟଣାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କ୍ଷୁବ୍ଧ ହେବା ସହିତ କ୍ରାଇମବ୍ରାଞ୍ଚରେ ଏତଲା ଦାୟର କରିଛନ୍ତି। ହେଲା, 27 ତାରିଖରେ ଏକ୍ଜାମ୍ ଷ୍ଟାର୍ଟ ହେଇଛି। ତ 27 ପରଠାରୁ ହିଁ କ'ଣ କ୍ୱେଶ୍ଚିନ୍ ଭାଇରାଲ ହେବା ଲାଗିଲାଣି। 27 ଏକ୍ଜାମ୍ ନା 27 ମର୍ଣ୍ଣିଂରୁ, 27 ତାରିଖ ସକାଳୁ ଏକ୍ଜାମ୍ କେତେବେଳେ ହେଉଛି ପିଲାଙ୍କ 10ଟାରୁ, ବଟ୍ ସେଇ 7-8ଟାରୁ କ୍ୱେଶ୍ଚିନ୍ ପେପର୍ ଭାଇରାଲ। ଫାଷ୍ଟ ଦିନରୁ କ୍ୱେଶ୍ଚିନ୍ ପେପର୍ ଭାଇରାଲ ହେଉଛି। ବୁଝିପାରୁଛ? ତ ଏମିତି ଚାଲିଛି, 27 ତାରିଖରୁ ଏମିତି ଷ୍ଟାର୍ଟ ହେଇଛି। ତ ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କ୍ଷୁବ୍ଧ ହେବା ସହିତ କ୍ରାଇମବ୍ରାଞ୍ଚରେ ଏକ ଏତଲା ଦାୟର କରିଛନ୍ତି। ହେଲା, ବର୍ତ୍ତମାନ ଏସବୁ କ୍ରାଇମବ୍ରାଞ୍ଚ ପାଖକୁ ପଳେଇଲାଣି। ଏତଲାରୁ ମିଳିଥିବା ତଥ୍ୟ ଅନୁସାରେ ପରୀକ୍ଷାର 2 ଘଣ୍ଟା ଆଗରୁ ୟୁଟ୍ୟୁବରେ MP ଷ୍ଟଡି ପଏଣ୍ଟ, ଦେଖ ୟୁଟ୍ୟୁବ୍ ଚ୍ୟାନେଲ ନାଁଟି ମେନସନ୍ ହେଇଛି। ମୁଁ ଜାଣିଛି ପ୍ରାୟ ପିଲା ଜାଣିଥିବ, ଯେଉଁମାନେ ବି ନବମ ଶ୍ରେଣୀର ଏସିଆନ୍ ପରୀକ୍ଷା ଦେଉଛ ପ୍ରାୟ ପିଲା ଜାଣିଥିବେ କି MP ଷ୍ଟଡି ପଏଣ୍ଟ ଚ୍ୟାନେଲରେ ଓରିଜିନାଲ କ୍ୱେଶ୍ଚିନ୍ ଲିକ୍ ହେଉଛି ପରୀକ୍ଷା ପୂର୍ବରୁ। ଏକ ଅନଲାଇନ୍ କୋଚିଂ ସଂସ୍ଥା ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର ଭାଇରାଲ କରୁଥିବା ଜଣାପଡ଼ିଛି। ଏହି ଘଟଣା ପଛରେ ସେଣ୍ଟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ଭୂମିକା ସନ୍ଦେହ ଘରକୁ ଆସିଛି। ତ ଏ ଘଟଣା ପଛରେ କିଏ ଆକ୍ଚୁଆଲି କ୍ୱେଶ୍ଚିନ୍ ପେପର୍ ଲିକ୍ କରୁଛି କିଏ? ଦେଖ 3ଟା ଚାନ୍ସ ଅଛି। ନମ୍ବର 1 କ'ଣ? ଓଡ଼ିଶା ବୋର୍ଡ଼ ତିଆରି କରୁଛି କ୍ୱେଶ୍ଚିନ୍ ପେପର୍ ନା, ତ ତା ପାଖରେ ଆସିପାରେ। ଖାଲି ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଦୋଷ ଦେଇପାରିବାନି ନା। ବୁଝିପାରୁଛ? ସେମାନେ ଏମିତି କହିଛନ୍ତି, ସେମାନେ ଏଇ ଏତଲା ଦେଇଛନ୍ତି କି ପ୍ରଧାନ ଶିକ୍ଷକ କିମ୍ବା ଅନ୍ୟ ଶିକ୍ଷକମାନେ ସେମାନେ ହୁଏତ ଛାଡ଼ିପାରନ୍ତି। ବଟ୍ ଫାଷ୍ଟ କ୍ୱେଶ୍ଚିନ୍ ତିଆରି ହେଉଛି ଗୋଟେ ବୋର୍ଡ଼ରେ। ତ ପ୍ରଥମ ପ୍ରଶ୍ନ ହେଉଛି ସେଠିକି ଓଡ଼ିଶା ବୋର୍ଡ଼କୁ। ହୁଏତ ସେଠୁ ଏମିତି କିଏ ଥିବେ, ଷ୍ଟାଫ୍ ଥିବେ ଯେ ଲିକ୍ କଲେ କରିଥାଇପାରନ୍ତି। ଏକ୍ଜାମ୍ ଯେତେବେଳେ ପ୍ରିଣ୍ଟ ବାହାରିବ ତାପରେ କରିଥାଇପାରନ୍ତି, କିଏ କହିପାରିବ। ସେକେଣ୍ଡ ଆସୁଛି କ'ଣ? ନୋଡାଲ ସେଣ୍ଟରକୁ। ତ ନୋଡାଲ ସେଣ୍ଟରରେ ମଧ୍ୟ କେହି ଏମିତି ଥିବେ ଯିଏକି ପଇସା ବି ଏମିତି କାମ କରିଥାଇପାରନ୍ତି। କିଛି କହିହେବନି, ହେଲା, କିଛି ବି କହିହେବନି, ଜଷ୍ଟ ଖାଲି ଚାନ୍ସ ଏମିତି ଅଛି, ପ୍ରୋବାବିଲିଟି। ନମ୍ବର 3 କ'ଣ? ଯେଉଁ ସ୍କୁଲକୁ ଆସୁଛି, ସ୍କୁଲକୁ ଆସିଯାଉଛି କ୍ୱେଶ୍ଚିନ୍ ନା ଏକ୍ଜାମ୍ ପୂର୍ବରୁ, ତ ହୁଏତ ସେଠି ମଧ୍ୟ କୌଣସି ଟିଚର ୟାକୁ ବାହାର କରି ଦେଇପାରନ୍ତି କୌଣସି ୟୁଟ୍ୟୁବରଙ୍କୁ। ଠିକ୍ ଅଛି? ତ 3ଟା ଚାନ୍ସରୁ ଆକୁ କିଏ ପୁରା ଇନଭେଷ୍ଟିଗେଟ୍ କରିବ? କ୍ରାଇମବ୍ରାଞ୍ଚ। ତା ପାଖକୁ ଯାଇଛି ଖବର। ତ ନିହାତି ଜଣାପଡ଼ିଯିବ ଆକ୍ଚୁଆଲି ଦୋଷୀ କିଏ, କିଏ ଏମିତି ଭୁଲ କାମ କରୁଛି, ସବୁ ଜଣାପଡ଼ିଯିବ। ହେଲା, ଦେଖ ନେକ୍ସଟ। ତ ଅଲରେଡ଼ି ଯେବେ ଏମିତି ହେଇଥିଲା, ଯେଉଁ ତୃତୀୟ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରି ସମସ୍ତଙ୍କୁ ଜଣାଇଥିଲି କି ଦେଖ ଏମିତି ଏମିତି ସବୁ ଘଟଣା ଘଟିଲାଣି, କାହିଁକି ଏମିତି କରୁଛ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛ, ଏମିତି ଭିଡ଼ିଓ ଭୁଲରେ ବି ଛାଡ଼ନି। ତାପରେ ମଧ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବର ଶୁଣିଲେନି ଏବଂ ସେଇ ଓରିଜିନାଲ କ୍ୱେଶ୍ଚିନ୍କୁ ଲିକ୍ କରି ଚାଲିଲେ। ବୁଝିପାରୁଛ? ଏଥିରେ ଅସୁବିଧା କାହାର? ଯେଉଁ ପିଲା ଆକ୍ଚୁଆଲି ଭଲ ପଢ଼ୁଛି, ଯିଏ ପରିଶ୍ରମ କରି ପଢ଼ିକି ଯାଉଛି, ଏକ୍ଜାମ୍ ଦେଉଛି, ସେମାନଙ୍କ ଅସୁବିଧା ହେଉଛି। କାହିଁକିନା ତାଙ୍କ ଭ୍ୟାଲ୍ୟୁ କ'ଣ ରହିଲା? ଯିଏ ବିଲକୁଲ ପଢ଼ୁନି, ବର୍ଷ ସାରା ପଢ଼ିବନି, କିଛି ନାହିଁ, ଏକ୍ଜାମ୍ର ଗୋଟେ 2 ଘଣ୍ଟା ଆଗରୁ କ୍ୱେଶ୍ଚିନ୍ ପେପର୍ ପାଇଗଲା, ଆରାମସେ ଲେଖିଦେଇ ପଳେଇ ଆସିଲା, ସିଏ ତ 100ରୁ 100 ମାର୍କ ଆଣିଦେବ। ଯେଉଁ 80 ମାର୍କ ପରୀକ୍ଷା 80ରୁ 80 ଆଣିଦେବ। କିନ୍ତୁ ଯିଏ ଭଲ ପଢ଼ିଥାଉଛି, ପୁରା ଅଧିକ ପରିଶ୍ରମ କରି ବର୍ଷ ଆରମ୍ଭରୁ ପଢ଼ି ଆସୁଛି, ସେ ତ କ୍ୱେଶ୍ଚିନ୍ ପେପର୍ ଦେଖିବନି ନା, କାହିଁକିନା ସେ ଅନେଷ୍ଟ ପାଠ ପଢ଼ୁଛି। ସେ କାହିଁକି ଏମିତି ଦେଖିବ, ଏମିତି କାମ କାହିଁକି କରିବ? ସେ ନିଜର ପରିଶ୍ରମ ହିସାବରେ ସେ ଆଉଟପୁଟ୍ ଦେବାକୁ ଚେଷ୍ଟା କରିବ। ଓକେ, ନିଜ ପରିଶ୍ରମ ହିସାବରେ ଯାହା ବି ସେ ପଢ଼ିଥିବ ତାକୁ ସେ ଏକ୍ଜାମ୍ ଲେଖିବାକୁ ଚେଷ୍ଟା କରିବ। ତ ହୁଏତ 1-2 ମାର୍କ ତାର କମିପାରେ, କି ଯାହା ବି ତୁମର କମିବ ନା। ତ ଏଠି ଭୁଲ କାହାର? ଭୁଲ ହେଉଛି ସେ ୟୁଟ୍ୟୁବର ମାନଙ୍କର, ଯିଏ ଓରିଜିନାଲ କ୍ୱେଶ୍ଚିନ୍ ଲିକ୍ କରୁଛନ୍ତି ଏବଂ ଆକ୍ଚୁଆଲି ଯେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ସହିତ ତାଙ୍କ ଇମୋସନ୍ ସହିତ ଖେଳୁଛନ୍ତି। ନେକ୍ସଟ,
नवम श्रेणी एस1 परीक्षार संस्कृत और गणित प्रश्नपत्र भाइराल होता जमापड़ी। परीक्षा पूर्व ऑनलाइन भाइराल होता संस्कृत प्रश्नपत्र को 13,000 और गणित प्रश्नपत्र को 35,000। विश्वास करूँ केवल 13 ना कि 35 नहीं, से वीडियो बहुत मात्रा पुणी सेयार होची, से पिला आउ का दूसरी, से पिला आउ का दूसरी, एमती करी करी किए स्क्रीनशॉट भी नहीं एमती बहुत घटना घटुची है। तो आमर के 5 लाख अधिक पिला परीक्षा दूसरी ये एस1 परीक्षा, किंतु मु तो कहीपर बट एति सियोर कहीपर कि 5 लाख 2 लाख पिला प्राय ये ओरिजिनल क्वेश्चन डेली देखुं काउट कटे कि जब ऑनलाइन को आसला मैंने जान ऑनलाइन माने ये जो मीडिया सोशल मीडिया बहुत स्पीड रे स्प्रेड हो सब जिन तो सी काउट आनी सी पुणी स्क्रीनशॉट आउका देती सी व्हाट्सएप आउका पठे एमती चलो। ओके केवल ता वीडियो 13,000 व्यू होची, प्रश्नपत्र को 35,000 रु अधिक दर्शक देखी। मामलार गंभीरता को दृष्टि रखी बोर्डर एतला आधार रे क्राइम ब्रांच पक्षर एक मामला रुजु कर क्राइम ब्रांच साइबर सेल अधिकारी प्रश्नपत्र भाइराल घटनार अनुधान करथिबा सूचना मिली। बर्तमान से चलते इन्वेस्टिगेशन करुँच कौन केमती लिखी सब जना पड़ो धीरे धीरे। एस1 आगक थी अन्य परीक्षार प्रश्नपत्र जपरी भाइराल न हुए से सजग रहा बोर्ड कर्तृपक्ष जिला शिक्षा विभाग को निर्देश अच्छी। ये मोर बोर्ड को सब बड़ प्रश्न आ गोटे दिन मात्र परीक्षा बाकी अच्छी कौन सामाजिक विज्ञान तो जदि कर आगुरी कर ना हो जहाँ भी तुम कर पदक्षेप बहुत भल कहीं एटलिस्ट गोटे परीक्षा मोर अच्छी जो सामाजिक विज्ञान अच्छी हुए तो सहीटा लिक होबार बचाई पारे। बट मुझे कह कि जो पदक्षेप ना तुमको आगे आगुरी जल्दी कर एग्जाम पूर्व कहीं अलरेडी आम 5टा सब्जेक्ट एग्जाम हो सारे आ केवल गोटे सब्जेक्ट बाकी से होची सामाजिक विज्ञान। देखा जाऊ एमती तो न्यूज आसी तृतीय दिन कही कि एमती है घटना तो कहीं भाइराल करनी समस्त रिक्वेस्ट करी तापर भी समस्ते कर आज पुणी क्राइम ब्रांच पाख गला तथापि किए शुणवे कि ना मुझे कहीपरि बट मुझे समस्त रिक्वेस्ट करी पिला जब तुम सपोर्ट करार अच्छे हेल्प करार तो इंपोर्टाट क्वेश्चन दियो जोटा जो पिला एक्चुअली जापारे पाठ कौन कौन इंपोर्टाट क्वेश्चन अच्छे से देपार कि कौन तुम लिक कर ओरिजिनल क्वेश्चन को। ठीक अच्छे तो चलो वीडियो बास ये कहार मुझे जानी बहुत गुड़े पिला माने जो मैंने एक्चुअली पाठ पढ़ना ओरिजिनल क्वेश्चन अपेक्षा कर कमेंट्रे पूरा नेगेटिव कमेंट कर चलिए मो कमेंट सेक्शन नेगेटिव हरीज मुझे जानी बट एक्चुअली जो मैंने मेधावी छात्र अटंती जो मैंने भल पाठ पढ़ी एग्जाम दूसरे से पूरा सिनसीयरली और से केमती कम करेंगे सामने थी ओरिजिनल क्वेश्चन तथापि से देखी केबी सेगुड़ी कॉपी करके एग्जाम लिखे। ओके चलो वीडियो समाप्त करवा। थैंक यू।